ନମସ୍କାର ଦର୍ଶକବନ୍ଧୁ, ଆପଣମାନେ ତ ତରଣ ଟିଭିରେ ପ୍ରସାରିତ ତାରାତାରିଣୀ ସିରିଏଲ୍ଟିକୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ ଓ ସେଠାରେ ଅଭିନୟ କରୁଥିବା ଚାଇଲ୍ଡ ଆକ୍ଟର ବୀରଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ବୀରଙ୍କ ପରିବାର ଦେଖିବାକୁ କିପରି ବା ଆଗରୁ ଦେଖିଛନ୍ତି ବା ତାଙ୍କ ଘର କେଉଁଠି, ଆଜି ପୁରା ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ବା ଜାଣିବାକୁ ପାଇବେ। ତେଣୁ ଦର୍ଶକବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବା ସହିତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ରେ ଦେଖିବାକୁ ପାଇବେ। ତ ଦର୍ଶକବନ୍ଧୁ, ବୀରଙ୍କୁ ତ ଆପଣମାନେ ତାରାତାରିଣୀ ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ପ୍ରତ୍ୟେକ ଦିନ ଦେଖୁଥିବେ। ସେ ତାଙ୍କର ଏହି ଆକ୍ଟିଂ କଳା ପାଇଁ ସେ ବହୁତ ସାରା ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ବୀରଙ୍କ ପ୍ରକୃତ ଘର ହେଉଛି କେନ୍ଦ୍ରାପଡ଼ାଠାରେ ଓ ତାଙ୍କର ପ୍ରକୃତ ନାମ ହେଉଛି ତେଜ। ବୀର ମଧ୍ୟ ଆଲବମ୍ ଏବଂ ଫିଲ୍ମ ମଧ୍ୟ କରିଛନ୍ତି, ଯେପରିକି ସେ ଆଲବମ୍ ଦିଲ୍ ଚୁରାଲିଆ ଏବଂ ଫିଲ୍ମ ଚୋରି ଚୋରି ଚୁପକେ ଚୁପକେରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ପରିବାର କହିଲେ ତାଙ୍କ ଜେଜେମା, ଜେଜେବାପା ଏବଂ ବାପା ମାଆ ଅଛନ୍ତି। ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକବନ୍ଧୁ, ଆପଣଙ୍କୁ ତାରାତାରିଣୀ ସିରିଏଲ୍ରେ ବୀରଙ୍କ ଆକ୍ଟିଂ ଏବଂ ତାଙ୍କର ଜବରଦସ୍ତ ଅଭିନୟ କିପରି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଦର୍ଶକବନ୍ଧୁ, ପୁଣି ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦୁ, ଜୟ ଭାରତ, ବନ୍ଦେ ମାତରମ୍।